ଖୋଲିଛି ମାୟାବିନୀ ଅର୍ଚ୍ଚନା ନାଗ ଫାଶର ଗୁମର। ଧୀରେ ଧୀରେ ସାମ୍ନାକୁ ଆସୁଛି ସେକ୍ସ ସିଣ୍ଡିକେଟର କାହାଣୀ। ଏଥିରେ ରହିଛି ହାଇପ୍ରୋଫାଇଲ ଲିଙ୍କ। ପୋଲିସ ହାତରେ ଲାଗିଛି ଲେଡି ବ୍ଲାକମେଲରର ଇମେଲ ଆଇଡି। ମେଲରୁ ମିଳିଲା ଦେହଜୀବୀଙ୍କ ଫଟୋ ଓ ତଥ୍ୟ। ତଥା ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀ ଆଣି ଅର୍ଚ୍ଚନା ଚଳାଇଥିଲେ ହନି ଟ୍ରାପ। ମେଲରେ ରହିଛି ବଡ଼ବଡ଼ିଆଙ୍କ, ଫିଲ୍ମ ପ୍ରଯୋଜକ, ବିଲଡର, ରେଳୱେ ଅଧିକାରୀଙ୍କ ଫଟୋ। 2018ରୁ ଅର୍ଚ୍ଚନା ଚଳାଇଥିଲେ ସେକ୍ସ ରାକେଟ। ପ୍ରାୟ 20 ଜଣ ଯୁବତୀଙ୍କୁ ମଧ୍ୟ ଏହି କାମରେ ଲଗାଉଥିବା ସୂଚନା ମିଳିଛି। ଏଥିପାଇଁ ସେ ତାଙ୍କ ଫାର୍ମ ହାଉସକୁ ବ୍ୟବହାର କରୁଥିଲେ। ଅର୍ଚ୍ଚନା ସବୁବେଳେ ଧନୀ ଶ୍ରେଣୀର ଗ୍ରାହକ ଖୋଜୁଥିଲେ। ସେ ଜଣେ ଗ୍ରାହକଠାରୁ ଅତି କମରେ 5 ଲକ୍ଷ ଟଙ୍କା ଚାର୍ଜ କରୁଥିଲେ। ତାଙ୍କଠାରୁ ଅଧିକ ହେଲେ ସେ ନିଜେ ସେବା ଦେବାକୁ ଚାହୁଁଥିଲେ। ରାଜ ପରିବାରର ଜଣେ ସଦସ୍ୟଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା ପ୍ରାୟ କୋଟିଏ ଟଙ୍କା ଲୁଟିଥିଲେ। ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟି ଦବାଇ ଦିଅନ୍ତୁ।